ଜୟ ଜଗନ୍ନାଥ, ରାଧେ କୃଷ୍ଣ। ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଖରାପ ମିଶାମିଶି ଅଛି। ଆପଣମାନେ କେମିତି ଅଛନ୍ତି? ଦେଖନ୍ତୁ, ମୁଁ ସବୁବେଳେ ସର୍ଟ ଭିଡ଼ିଓ ପକାଏ, ଲଙ୍ଗ୍ ଭିଡ଼ିଓ ମୋତେ ସମୟ ହିଁ ହୁଏ ନା। ସେଥିପାଇଁ ଆଜି ମନ ଟିକେ ଭଲ ଲାଗିଲା, ମୁଁ କହିଲି ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ପକାଇବା। ଆଉ ସକାଳୁ ସକାଳୁ ପୁରା ମନ ଖୁସି କରି ବାହାରି ପଡ଼ିଲି ମୋ ମିନି ଗାର୍ଡ଼େନକୁ। ରାଉତରାୟ ବାବୁଙ୍କୁ ଘୋଷାଡ଼ି ଘୋଷାଡ଼ି ନେଇକିରି ଗଲି, ଚାଲ ଆମେ ମିଶିକିରି ଆଜି ଫୁଲ ତୋଳିବା। ଦେଖନ୍ତୁ, ସେ ଫୁଲ ତୋଳିଲେ, ମୁଁ ଭିଡ଼ିଓ ସୁଟ୍ କଲି। କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି। ଗୋଟା ଗୋଟା ଫୁଟିଛି ଫୁଲ, ହେଲେ ବି ସେ ଫୁଲ ଯେତିକି ଫୁଟୁନା କାହିଁ, ତାକୁ ତୋଳିବାର ଗୋଟା ବହୁତ ଆନନ୍ଦ ଥାଏ। ନିଜେ ଗଛ ଲଗେଇଥିବ, ତୋଳିବ, ତାର ଗୋଟା ସ୍ୱତନ୍ତ୍ର ଗୋଟା ଚାର୍ମ ଥାଏ। ତାପରେ ମୁଁ ରାଉତରାୟ ବାବୁ ଯିବେ ବୋଲିକିରି ସକାଳୁ ସକାଳୁ ମର୍ଣ୍ଣିଂ ୱାର୍କ, ମୁଁ ଆଗେ ଟିକେ ଭେଜିଟେବୁଲ୍ ଟିକେ କାଟି କୁଟି ଦେଲି ଟିକେ କରିବି ବୋଲି। ଦେଖିଲି ଫ୍ରିଜରେ ଅଛି ପିଠଉ ଅଛି, ମାନେ ବିରି ଚାଉଳର ପିଠଉ। ମୁଁ କହିଲି ତାକୁ କ'ଣ କରିବା, ସବୁ ଭେଜିଟେବୁଲ୍ ପକେଇକିରି ତାକୁ ଆଜି ସକାଳେ ଆଜି ବ୍ରେକଫାଷ୍ଟ ଆଜି ସେଇଟା ବନାହେବ। ତାପରେ କ'ଣ କଲି ନା, ମୁଁ ପୂଜାପୂଜି ସାରିକିରି ରାଉତରାୟ ବାବୁ ଆସିଲେ ଇଏରୁ, ମୁଁ ଶାଗ ଫାଗ ଆଣିଥିଲେ, କୋବି ଶାଗ, କୋଶଳା ଶାଗ ହେରିକା। ମୁଁ କହିଲି ତମେ, ସେ ତାଙ୍କ ନିଜେ ନିଜେ ବାଛିକିରି ତାଙ୍କ କ୍ଲିନ୍ କରିଦିଅନ୍ତି। ତାପରେ ମୁଁ କହିଲି ଆଉ ତାକୁ କରିଦେବା ଶାଗ ଭଜା ଆଜି, କୋବି ତରକାରୀ, ଡାଲମା, ଆକୁ ସବୁ କରିବା। ଆଉ ତାଙ୍କୁ ସେଠୁ ଖାଇବାକୁ ଦେଇଦେଲି। ସକାଳୁ ତାଙ୍କୁ ଦେଇଦେଲି କରିକିରି, ଭେଜିଟେବୁଲ୍ ଚକୁଳି କରିକି ଦେଇଦେଲି। ତାପରେ ତାଙ୍କୁ ଟିକେ ଖାଇସାରିଲା ପରେ ଚାହା ଟିକେ ଦେଇଦେଲି ପିଇବା ପାଇଁ। ତାଙ୍କର ସବୁବେଳେ ଖାଇସାରିଲା ପରେ ଚାହା ପିଇବେ ବାପ ଝିଅ। ସେଠୁ ତାଙ୍କ ଚାହା ପିଇ ସାରିକିରି ସେ ଗଲେ ତାଙ୍କର ତାଙ୍କ ଦୋକାନକୁ ଗଲେ। ତାପରେ ମୋର ଲଞ୍ଚରେ ଲାଗି ପଡ଼ିଲି, ସବୁ ବନେଇଦେଲି। ତାପରେ ରାଉତରାୟ ବାବୁଙ୍କୁ ଦେଇଦେଲି ଖାଇବାକୁ। ତାଙ୍କର ଯାହା ବି ହେଲେ ଘିଅ ଦରକାର। ତା ଘିଅ ଟିକେ ପକେଇକିରି ପୁରା ଆଗାଡ଼ି ନାଦି ଦେଲେ କଷିକିରି। ଦେଖନ୍ତୁ, ମୁଁ ଏଇଠି ପୁରା ଯେମିତି ଶାକୁଲି ଭଳିଆ ଠିଆ ହେଇଛି। ତାଙ୍କୁ ପଚାରୁଛି, କେମିତି ହେଇଛି କୁହ, କେମିତି ହେଇଛି କୁହ। ସେ କହୁଛନ୍ତି ଅତି ସୁନ୍ଦର ହେଇଛି। ତାପରେ ମୁଁ ବସି ପଡ଼ିଲି ଖାଇବା ଲାଗି। ମୋର ତ ଯାହା ହଉନା କାହିଁ, ସେ ଲେମ୍ବୁ ଦଳା ଟିକେ ହବ, ନହେଲେ ମୋ ଭାତ ଜମା ତଡ଼ିବନି ସେ ଭିତରକୁ, ସେ ତଣ୍ଟି ପାଖରୁ ଆଡ଼କୁ ଆସିବ। ତାପରେ କ'ଣ କଲି, ମୁଁ ଖାଇଦେଲି। ଖାଇସାରିକିରି ମୋ ଝିଅ କହିଲା, ଆଜି ସନ୍ଧ୍ୟାବେଳେ ଯାହାହେଲେ ବି ତୁ ବନେଇବୁ, ଆଜି ଆଳୁଚପ ବନେଇବୁ, ନ ବନେଇଲେ ଆଜି ତୋତେ ଆଉ ରକ୍ଷା ନାହିଁ। ତାପରେ ମୁଁ ଗାଁକୁ ଯାଇଥିଲି ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି, ମୋର ସାଧା ମିକ୍ସଚର ରାଉତରାୟ ବାବୁ ଖତମ କରିଦେଇଛନ୍ତି। ତାଙ୍କୁ କହିଲେ ଏତେ ସୁନ୍ଦର ଟେଷ୍ଟ, ଏତେ ସୁନ୍ଦର ଟେଷ୍ଟ କହିକି। ଆରେ ବାବା, ତୁମେ ଯଦି ଖାଇଲ ତାହେଲେ ମୋ ପାଇଁ ଆଣିକି ରଖିବ ନା ନାହିଁ? ମୁଁ ଆସିଲି, ପୁରା ରାଗିଗଲି, ଆଉ କାହିଁ ମୋ ମିକ୍ସଚର ଖାଇଛ? ସେ ସାଙ୍ଗେ ସାଙ୍ଗେ ତା ସନ୍ଧ୍ୟାବେଳକୁ ଘିନିକି ଆସିଲେ ପ୍ୟାକେଟ୍ ଗୁଡ଼ା ମିକ୍ସଚର ଆସିଲେ। ମୁଁ ତାକୁ ପୁରେଇ ପାରେଇ ଦେଲି। ମୁଁ କହିଲି ମୋ ମିକ୍ସଚର କେହି ଛୁଇଁବନି। ତାପରେ ମୁଁ ଆଳୁଚପ ପ୍ରିପାରେସନ୍ରେ ଲାଗି ପଡ଼ିଲି। କିଛି ନାହିଁ ସାଙ୍ଗମାନେ, ବିନା ପିଆଜ ରସୁଣରେ ପୁରା ସାଧା ସିଧା ମାର୍କା ଦିଆ ଆଳୁଚପ ବନେଇଦେଲି ପୁରା ଏକାଥରେ। ଏତେ ସୁନ୍ଦର ଆଳୁଚପ ହେଇଛି। ମୁଁ ଆଗେ ରାଉତରାୟ ବାବୁ ଖାଇକିରି ଯିବେ ବୋଲି ତାଙ୍କ ପାଇଁ ଆଗେ ଟିକେ ତରତରିକିରି ପକେଇଦେଲି। ତାପରେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ତ ମୁଁ ଯାହା ବି ହେଲେ ମୋର ସନ୍ଧ୍ୟା ଦେବା ଆଉ ଭାଗବତ ପଢ଼ିବା ମୋର ହେଲା ମୁଖ୍ୟ। ମୁଁ ଆଗେ ତାଙ୍କୁ ଟିକେ ତରତର ହେଇକିରି ଆଗେ ଟିକେ କରିକିରି ଜଲ୍ଦି ଜଲ୍ଦି କରିଦେଲି। ସେଥିପାଇଁ ଫାଷ୍ଟ ଥର ସାଙ୍ଗମାନେ ଟିକେ ଏପଟ ସେପଟ ଟିକେ ହେଇଛି। ତାପରେ ନେକ୍ସଟ ମୋ ଝିଅ ପାଇଁ ଯେତେବେଳେ ବନେଇଲି, ପୁରା ସୁନ୍ଦର ହେଇଛି। ତାପରେ ରାଉତରାୟ ବାବୁଙ୍କୁ ପଚାରିଲି, କେମିତି ହେଇଛି? ମୁଁ ଦୁଃଖରେ ପଚାରିଲି। ସେ କହିଲେ, ପୁରା ନାଚି ନାଚିକିରି, ପୁରା ଖାଇ ଖାଇକିରି କହିଲେ ବହୁତ ସୁନ୍ଦର ହେଇଛି। ତାପରେ ମୁଁ କହିଲି ଦେଖିବା କ'ଣ ହେଇଛି। ମୋ ହାତ ତିଆରି ଆଳୁଚପ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଦେଖନ୍ତୁ, ପୁରା ସୁନ୍ଦର ହେଇଛି, ପୁରା ଅତି ସୁନ୍ଦର। ଆପଣମାନେ ଯଦି ଖାଇବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଆସନ୍ତୁ, ଆସନ୍ତୁ, ଖାଇବେ, ଆସନ୍ତୁ। ସାଙ୍ଗମାନେ, କେମିତି ଲାଗୁଛି ମୋ ହାତ ତିଆରି ଆଳୁଚପ? ଆବାର ମନଚକ୍ରରେ ଆମେ ସମସ୍ତେ ବାନ୍ଧି ହେଇକି ରହିଛୁ। ଅତି ସୁନ୍ଦର। ଏବେ ଖରା ମାନେ ମୁଁ ଏଇ ପ୍ରୋସିଜରରେ ବନାନ୍ତୁ ଆପଣମାନେ, ବର୍ଷା ମଧ୍ୟ ଆସିବ, ଦେଖିବେ କେତେ ବଢ଼ିଆ ଶୀତ ମଧ୍ୟ ଆସିବ। ଖାଇକି ପାରିବେ। ସାଙ୍ଗମାନେ, ଏତେ ସୁନ୍ଦର ହେଇଛି, ଆପଣମାନେ କେବେ ଭାବି ପାରିବେନି। ମୁଁ କେବେ ବିଶ୍ୱାସ କରୁନଥିଲି ଏତେ ଭଲ ହବ ବୋଲି, କାରଣ ମୁଁ ପ୍ରଥମ କିରି ବନେଇଲି ଏଇଟା। ଏତେ ବଢ଼ିଆ ହେଇଛି, ମୁଁ କେବେ ଭାବି ବି ପାରୁନି। ମୁଁ ମାନେ ଦୋକାନ ଠାରୁ ବି ଆହୁରି ବଢ଼ିଆ ହେଇଛି। ମୁଁ କ'ଣ କହିବି ଆପଣ? ଆପଣମାନେ କରିକି ଖାଇଲେ ତାପରେ ପାଇଁ ଜାଣିବେ। ମୋତେ କମେଣ୍ଟରେ କହିବେ କେମିତି ହେଇଛି। ଆଗେ ଖାଇବେ, ତାପରେ କହିବେ। ରହୁଛି, ଜୟ ଜଗନ୍ନାଥ।